ସାର୍, ଆକ୍ଚୁଆଲି ମୁଁ ଗୋଟେ ମୁସଲିମ୍ ଫ୍ୟାମିଲିରୁ। ମୁଁ ଭାଗବତ ଗୀତା ବିଷୟରେ କିଛି ଜାଣିନି, କିଛି ବି ଜାଣିନି। ମିସ୍ଠୁ, ମୋ ହେଡ଼୍ ମାଷ୍ଟରଠୁ ମୁଁ ଶୁଣେ ସବୁବେଳେ ସନ୍ଧ୍ୟାରେ ମିସ୍ କୁହନ୍ତି କିଛି କିଛି, ତାଠୁ କିଛି କିଛି ମନ ଅଛି। ଆଉ ସାର୍ ବି, ମିସ୍ ସାର୍ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ, ମୋର ହେଲ୍ପ ବହୁତ ଜିନିଷ ବହୁତ ହେଲ୍ପ କରନ୍ତି। ମୁଁ ଭାଗବତ ବିଷୟରେ ମୁଁ କେବେ ଭାବି ସ୍ୱପ୍ନରେ ବି ଜାଣିନଥିଲି ମୁଁ ଜ୍ଞାନଗୁରୁ ଚ୍ୟାନେଲରେ ଆସିବି, କେବେ ବି ଭାବିନଥିଲି। ଆପଣ ଅଛନ୍ତି ମୋତେ ସାର୍ ମିସ୍। ମୁଁ ଏଠି କହିବି, ଆଜି ରିଜୱାନା ଆପଣ ଇଏ ମଞ୍ଚକୁ ଆସିକି ଇଏ ମଞ୍ଚର ଗାରିମା ଆଉ ଟିକେ ବଢ଼େଇ ଦେଲେ। ମୁଁ ଏ ଗୋଟିଏ ଧାଡ଼ିଟେ କହିବି, ପ୍ରଭୁ ଆପଣଙ୍କୁ ଏତେ ଭଲରେ ରଖନ୍ତୁ, ବାବା ମା ଯେମିତି ଗର୍ବ କରିବେ ଯେ ଆମ ଝିଅ ରିଜୱାନା ପରଭିନ ଆଜି ଗୋଟେ ବଡ଼ ଜାଗାରେ ଯାଇ ପହଞ୍ଚିଛି। ଆପଣ ପହଞ୍ଚି ପାରିବେ ନା ଆପଣଙ୍କ ପାଖକୁ। ରିଜୱାନା, ପ୍ରଥମ ପାହାଚ ଆପଣ ଚଢ଼ି ଯାଇଛନ୍ତି। କିଏ ଆସିଛନ୍ତି ଆପଣଙ୍କ ସହିତ? ବାପା ମମି ଆଇଛନ୍ତି। ବାବା ମମି, ଆଜ୍ଞା ନମସ୍କାର। ଭାରି ଖୁସି ଲାଗୁଛି, ବହୁତ ସୁନ୍ଦର ଆସିକରି ସିଏ ପ୍ରଥମ ପ୍ରଶ୍ନର ଉତ୍ତର ବି ଦେଇ ସାରିଛନ୍ତି। ବାବା ଇମୋସନାଲ ହେଇଗଲେଣି, ମତେ ଟିକେ ମାଇକ୍ ବାବାଙ୍କୁ ଟିକେ ଦେବେ। ମୁଁ କ'ଣ କହିବି, କିଛି କହିପାରିବିନି, କିଛି କହିପାରିବିନି ସାର୍। ମୁଁ ଚାହୁଁଛି ସେ ଆହୁରି ଆଗକୁ ଯାଉ। ଆପଣ ଇମୋସନାଲ ହେଇଗଲେ ସାର୍। ମାମା ବି ଇମୋସନାଲ। ବହୁତ ଖୁସି ଲାଗୁଛି, ହୃଦୟରୁ କହିବି, ବହୁ ଆଶୀର୍ବାଦ ଆପଣ ଦି ଜଣଙ୍କ ତା ଉପରେ ଅଛି। ମତେ ଲାଗୁଛି ଯୋଉ ବାସ୍ନାଟା ଗୋଟେ ହୁଏନି, ହଁ, ସିଏ ପୁରା ଠିକ ଅଛନ୍ତି। ଠିକ ଅଛ? କେତେ ଭଲ ପାଉ ବାବାଙ୍କୁ? ବହୁତ। ବାବା କେତେ ଇମୋସନାଲ ହେଇଗଲେ ଆପଣଙ୍କ ପାଇଁ। ସେ କେତେ କନସର୍ନ, ସେ ଚାହୁଁଛନ୍ତି ଆପଣ ବହୁତ ଆଗକୁ ଯାଆନ୍ତୁ। ମାମାଙ୍କଠୁ ବି ଆମେ ଟିକେ ଜାଣିବା। ମୁଁ ବହୁତ ଚେଷ୍ଟା କରିକି ତାକୁ ଆଗକୁ ବଢ଼େଇଛି, ବହୁତ କଷ୍ଟ କରି। ବହୁତ ଆମର ଇନକମ୍ କମ୍, ସେଥିରେ ଆମେ ଟାଣି ଘୁଷାଳି ତା ପାଠ ପଢ଼ଉଛୁ ତାକୁ। ଆଗେ ମୁଁ ଚାହୁଁଛି ବଢ଼ିବା ପାଇଁ। ତମ ସ୍ୱପ୍ନ କ'ଣ? ସାର୍, ମୋର ସ୍ୱପ୍ନ ଗୋଟେ ଆଇଏଏସ୍ ହବାର। ହବ, ସେ ସଂକଳ୍ପଟା ହାତରେ ପୁରା ଧରିବ। ବାବା ମାଙ୍କର ଦେଖ କେତେ ତମ ପାଇଁ ସିଏ। ମୁଁ ଆପଣମାନଙ୍କୁ ଦେଖିଲେ ମୁଁ ଆଉ ଅଳ୍ପ ସମୟ ମୋର ରହିବନି, ମୋର ବାହାରି ପଡ଼ିବ। ଯେତେ ଇମୋସନାଲ ଆପଣମାନେ ହେଲେଣି, ମୁଁ କଣ୍ଟ୍ରୋଲ କରିପାରିବିନି। ସାର୍, ଆକ୍ଚୁଆଲି ମୁଁ ଗୋଟେ ମୁସଲିମ୍ ଫ୍ୟାମିଲିରୁ। ମୁଁ ଭାଗବତ ଗୀତା ବିଷୟରେ କିଛି ଜାଣିନି, କିଛି ବି ଜାଣିନି। ମିସ୍ଠୁ, ମୋ ହେଡ଼୍ ମାଷ୍ଟରଠୁ ମୁଁ ଶୁଣେ ସବୁବେଳେ ସନ୍ଧ୍ୟାରେ ମିସ୍ କୁହନ୍ତି କିଛି କିଛି, ତାଠୁ କିଛି କିଛି ମନ ଅଛି। ଆଉ ସାର୍ ବି, ମିସ୍ ସାର୍ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ, ମୋର ହେଲ୍ପ ବହୁତ ଜିନିଷ ବହୁତ ହେଲ୍ପ କରନ୍ତି। ମୁଁ ଭାଗବତ ବିଷୟରେ ମୁଁ କେବେ ଭାବି ସ୍ୱପ୍ନରେ ବି ଜାଣିନଥିଲି ମୁଁ ଜ୍ଞାନଗୁରୁ ଚ୍ୟାନେଲରେ ଆସିବି, କେବେ ବି ଭାବିନଥିଲି। ଆପଣ ଅଛନ୍ତି ମୋତେ ସାର୍ ମିସ୍। ମୁଁ ଏଠି କହିବି, ଆଜି ରିଜୱାନା ଆପଣ ଇଏ ମଞ୍ଚକୁ ଆସିକି ଇଏ ମଞ୍ଚର ଗାରିମା ଆଉ ଟିକେ ବଢ଼େଇ ଦେଲେ। ମୁଁ ଏ ଗୋଟିଏ ଧାଡ଼ିଟେ କହିବି, ପ୍ରଭୁ ଆପଣଙ୍କୁ ଏତେ ଭଲରେ ରଖନ୍ତୁ, ବାବା ମା ଯେମିତି ଗର୍ବ କରିବେ ଯେ ଆମ ଝିଅ ରିଜୱାନା ପରଭିନ ଆଜି ଗୋଟେ ବଡ଼ ଜାଗାରେ ଯାଇ ପହଞ୍ଚିଛି। ଆପଣ ପହଞ୍ଚି ପାରିବେ। ମୋତେ ଲାଗୁଛି ଯଦି ଏଇ ମଞ୍ଚରେ ଆପଣ ଆସିକି ଛିଡ଼ା ହେଇଛନ୍ତି, ଯିଏ କହୁଛି ଯେ ମୁଁ ଭାଗବତ ଶିଖି ନାହିଁ, ମୁଁ ମହାଭାରତ ରାମାୟଣ କିଛି ଜାଣିନାହିଁ, କିନ୍ତୁ ଏ ମଞ୍ଚରେ ଆସିଛି, କୋଉଠି ନା କୋଉଠି ତାଙ୍କ ଗୁରୁଙ୍କର ମାନେ କଥାରେ ନାଇଁ। ବହୁତ ମଙ୍ଗଳ କରନ୍ତୁ ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ସବୁଠୁ ଉର୍ଦ୍ଧ୍ୱରେ ବାବା ମାଙ୍କ ଆଶୀର୍ବାଦ ଅଛି। ଦେଖ, ସେ କେତେ ଏବେ ପର୍ଯ୍ୟନ୍ତ ଲୁହ ପୋଛୁଛନ୍ତି। ଯିବା, ଆରମ୍ଭ କରିବା ଟିକେ ଭଲ, ଟିକେ ଲମ୍ବା ନିଶ୍ୱାସ ନେଇଯାଅ। ବାବାଙ୍କୁ କହିଦିଅ, ମାମାଙ୍କୁ କହିଦିଅ, ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। କହିଦିଅ। ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କ ସ୍ୱପ୍ନ ପୂରା କରି। କ'ଣ ଡାକ ବାବାଙ୍କୁ? କ'ଣ ଡାକ ବାପା? ମାଙ୍କୁ? ଆମେ।